ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଘଟିବାକୁ ଯାଉଥିବା ଏକ ବଡ଼ ପରିବର୍ତ୍ତନ ଏବଂ ଗ୍ରହମାନଙ୍କର ପ୍ରଭାବ ବିଷୟରେ ଗଭୀର ଆଲୋଚନା କରିବା। ଆଜିର ଦିନଟି କର୍କଟ ରାଶିର ଜାତକମାନଙ୍କ ପାଇଁ ଅତ୍ୟନ୍ତ ଭାବପ୍ରବଣତାର ଦିନ ହେବାକୁ ଯାଉଛି। ଆଜି ଆପଣଙ୍କ ମନରେ ପ୍ରେମ ଏବଂ କ୍ରୋଧ ଭଳି ଦୁଇଟି ବିପରୀତ ଭାବନା ଖୁବ୍ ଶକ୍ତିଶାଳୀ ଭାବରେ ଦେଖାଦେବ। ଏହାର ମୁଖ୍ୟ କାରଣ ହେଉଛି ମହାକାଶରେ ବୃହସ୍ପତି ଏବଂ ୟୁରାନସ୍ ଭଳି ଦୁଇଟି ଶକ୍ତିଶାଳୀ ଗ୍ରହ ପରସ୍ପର ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ଏହି ଗ୍ରହମାନଙ୍କର ବିପରୀତ ସ୍ଥିତି ଯୋଗୁଁ ଆପଣଙ୍କ ମନରେ କିଛିଟା ଦ୍ୱନ୍ଦ୍ୱ କିମ୍ବା ଅସ୍ଥିରତା ସୃଷ୍ଟି ହୋଇପାରେ। ଆପଣ ହୁଏତ କୌଣସି ବିଷୟରେ ତୁରନ୍ତ ନିଷ୍ପତ୍ତି ନେବା ପାଇଁ ନିଜକୁ ଅସମର୍ଥ ମନେ କରିପାରନ୍ତି, କିନ୍ତୁ ଏହି ସମୟଟି ଆପଣଙ୍କ ପାଇଁ ଏକ ବଡ଼ ସୁଯୋଗ ମଧ୍ୟ ନେଇ ଆସିଛି। ଏହି ଦ୍ୱନ୍ଦ୍ୱ ମଧ୍ୟରେ ଆପଣ କୌଣସି ବି ଘଟଣା ବା ପରିସ୍ଥିତିର ଭଲ ଏବଂ ମନ୍ଦ ଦିଗକୁ ଅତି ସୂକ୍ଷ୍ମ ଭାବରେ ପରଖିବାର ସୁଯୋଗ ପାଇବେ। କୌଣସି ବଡ଼ ପଦକ୍ଷେପ ନେବା ପୂର୍ବରୁ ଏହି ଗଭୀର ଚିନ୍ତାଧାରା ଆପଣଙ୍କୁ ଭବିଷ୍ୟତରେ ହେବାକୁ ଥିବା ବଡ଼ ଭୁଲରୁ ରକ୍ଷା କରିବ। ସେପରି ବୃତ୍ତିଗତ ଜୀବନ ବା କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ। ଆଜି ଆପଣଙ୍କ ପାଖକୁ ଉନ୍ନତିର ଅନେକ ନୂଆ ବାଟ ଆସିପାରେ। ନିଜ ଆଖପାଖରେ ଘଟୁଥିବା ଘଟଣା ପ୍ରତି ଦୃଷ୍ଟି ରଖନ୍ତୁ ଏବଂ କୌଣସି ବି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣ ନିଜର ଦକ୍ଷତା ଏବଂ ବୁଦ୍ଧିର ସଠିକ୍ ପ୍ରୟୋଗ କରିବେ, ତେବେ କର୍ମକ୍ଷେତ୍ରରେ ଆପଣଙ୍କର ଏକ ନୂତନ ପରିଚୟ ସୃଷ୍ଟି ହେବ। ମନେ ରଖନ୍ତୁ, ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ଯଦି ଆପଣ ନିଜ ଉପରେ ବିଶ୍ୱାସ ରଖିବେ, ତେବେ ଭଗବାନ ଜଗନ୍ନାଥଙ୍କ କୃପାରୁ ପ୍ରତିଟି ବାଧାବିଘ୍ନ ଆପଣଙ୍କ ପାଇଁ ସଫଳତାର ସିଢ଼ି ପାଲଟିଯିବ। ଆଜିର ଦିନଟି ଆପଣଙ୍କୁ ମାନସିକ ସ୍ତରରେ ଅଧିକ ପରିପକ୍ୱ କରିବା ସହ ଜୀବନର ଏକ ନୂଆ ଦିଗ ଦେଖାଇବ। ଶାନ୍ତ ରୁହନ୍ତୁ ଏବଂ ନିଜର ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ। ଏବେ ପ୍ରେମ ରାଶିଫଳ କେମିତି ଯିବ, ଆସନ୍ତୁ ଜାଣିବା। ଆଜି ଆମେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ଭାବପ୍ରବଣତା ଏବଂ ସେମାନଙ୍କ ପ୍ରେମ ଜୀବନରେ ରହିବାକୁ ଥିବା ସାବଧାନତା ବିଷୟରେ ଆଲୋଚନା କରିବା। ଆଜି ଆପଣଙ୍କ ମନରେ କିଛିଟା ଦ୍ୱନ୍ଦ୍ୱ କିମ୍ବା ଅସ୍ଥିରତା ଦେଖାଦେଇପାରେ। ଏହି କାରଣରୁ ଯଦି ଆପଣ କାହାକୁ ନିଜ ମନର କଥା କହିବାକୁ ବା ବିବାହ ପ୍ରସ୍ତାବ ଦେବାକୁ ଯୋଜନା କରୁଛନ୍ତି, ତେବେ ସେହି କାର୍ଯ୍ୟକୁ ଆଜି ପାଇଁ ସ୍ଥଗିତ ରଖି କୌଣସି ଏକ ଶୁଭ ସମୟକୁ ଅପେକ୍ଷା କରିବା ଅଧିକ ମଙ୍ଗଳଦାୟକ ହେବ। ଆଜି ନିଜ ପ୍ରତି ଟିକେ ଧୈର୍ଯ୍ୟବାନ ରୁହନ୍ତୁ ଏବଂ ଛୋଟ ଛୋଟ କଥାକୁ ନେଇ ଯୁକ୍ତିତର୍କ କିମ୍ବା କଳି ଝଗଡ଼ାରୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖନ୍ତୁ। ଅନାବଶ୍ୟକ ରାଗ ଆପଣଙ୍କ ସୁନ୍ଦର ସମ୍ପର୍କରେ ତିକ୍ତତା ସୃଷ୍ଟି କରିପାରେ। ଯେଉଁମାନେ ଏକାକୀ ଅଛନ୍ତି ବା ନିଜ ପାଇଁ ଜୀବନସାଥୀ ଖୋଜୁଛନ୍ତି, ସେମାନେ ଆଜି କଥାକୁ ବୁଲାଇ ବଙ୍କାଇ ନ କହି ନିଜ ମନର ଭାବନାକୁ ସିଧାସଳଖ ଏବଂ ସ୍ପଷ୍ଟ ଭାବରେ ପ୍ରକାଶ କରିବା ଉଚିତ। ସାମ୍ନା ବ୍ୟକ୍ତିଙ୍କ ଆଗରେ ସଚ୍ଚୋଟ ରହିବା ଦ୍ୱାରା ହିଁ ଆପଣଙ୍କ ସମ୍ପର୍କର ଭିତ୍ତିଭୂମି ସୁଦୃଢ଼ ହେବ। ଆଜିର ଦିନଟି ନିଜ ଭିତରେ ଥିବା ଭାବନାକୁ ବୁଝିବା ଏବଂ ସମ୍ପର୍କରେ ସନ୍ତୁଳନ ରକ୍ଷା କରିବାର ଦିନ ଅଟେ। ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣଙ୍କ ପ୍ରେମ ଜୀବନ ସୁଖମୟ ହେଉ ଏବଂ ଆପଣଙ୍କ ମନରେ ଶାନ୍ତି ବିରାଜମାନ କରୁ। ଆଜିର ସ୍ୱାସ୍ଥ୍ୟ ରାଶିଫଳ କ'ଣ ରହିଛି, ଆସନ୍ତୁ ଜାଣିବା। ଆଜି କର୍କଟ ରାଶିର ବ୍ୟକ୍ତିବିଶେଷମାନେ ନିଜ ଶରୀରର ଭାଷାକୁ ବୁଝିବା ଅତ୍ୟନ୍ତ ଜରୁରୀ। ଯଦି ଆପଣ ନିଜକୁ ଅସୁସ୍ଥ ମନେ କରୁଛନ୍ତି କିମ୍ବା ନିଦ୍ରାହୀନତା ଯୋଗୁଁ କ୍ଳାନ୍ତ ଅନୁଭବ କରୁଛନ୍ତି, ତେବେ ଆଜି କାର୍ଯ୍ୟରୁ ଦିନଟିଏ ବିରତି ନେଇ ଶରୀରକୁ ସମ୍ପୂର୍ଣ୍ଣ ବିଶ୍ରାମ ଦିଅନ୍ତୁ। ଆଜିର ଦିନଟିକୁ କେବଳ ନିଜକୁ ଆରାମ ଦେବା ପାଇଁ ବିନିଯୋଗ କରନ୍ତୁ। ମନକୁ ଶାନ୍ତ ରଖିବା ପାଇଁ ଆପଣ ଧ୍ୟାନ କିମ୍ବା ସୁଗନ୍ଧ ଚିକିତ୍ସାର ସାହାରା ନେଇପାରନ୍ତି, ଯାହା ଆପଣଙ୍କୁ ଆଭ୍ୟନ୍ତରୀଣ ଶାନ୍ତି ପ୍ରଦାନ କରିବ। ଏଥିସହିତ ନିଜକୁ ସତେଜ ଏବଂ ଜଳୀୟ ରଖିବା ପାଇଁ ପ୍ରଚୁର ପରିମାଣରେ ପାଣି ଏବଂ ସ୍ୱାସ୍ଥ୍ୟକର ପାନୀୟ ଗ୍ରହଣ କରନ୍ତୁ। ଆଜି ବିଶେଷ କରି ମିଠା ଦ୍ରବ୍ୟ ଏବଂ ବାହାରର ଖାଦ୍ୟ ବା ତେଲ ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ଆପଣଙ୍କ ପେଟ ସମସ୍ୟା ବଢ଼ାଇପାରେ। ଶରୀର ସୁସ୍ଥ ରହିଲେ ହିଁ ଆପଣ ଜୀବନର ସମସ୍ତ ସଫଳତାକୁ ଉପଭୋଗ କରିପାରିବେ। ତେଣୁ ଆଜି ଆଳସ୍ୟ ନୁହେଁ, ବରଂ ଶରୀରର ଆବଶ୍ୟକତାକୁ ପ୍ରାଥମିକତା ଦିଅନ୍ତୁ। ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଏବଂ ଏକ ଉତ୍ସାହପୂର୍ଣ୍ଣ ଜୀବନ ବିତାନ୍ତୁ। ଆଜିର ଦିନ ଆର୍ଥିକ ଦିଗରୁ କିପରି ଯିବ, ଆସନ୍ତୁ ଜାଣିବା। ଆଜି ଆମେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ଧନ ଏବଂ ସଫଳତା ସମ୍ପର୍କରେ ଆଲୋଚନା କରିବା। ଆଜିର ଦିନଟି ଆପଣଙ୍କ ପାଇଁ ଏକ ବିଜୟର ସଂକେତ ନେଇ ଆସିଛି। ବିଶେଷ କରି ଯେଉଁମାନଙ୍କର କୌଣସି ଆଇନଗତ ସମସ୍ୟା ବା କୋର୍ଟ କଚେରୀ ମାମଲା ଚାଲିଛି, ସେଥିରେ ଆପଣଙ୍କୁ ସଫଳତା ମିଳିବାର ପ୍ରବଳ ସମ୍ଭାବନା ରହିଛି। ଆପଣଙ୍କ ପକ୍ଷ ମଜବୁତ ହେବ ଏବଂ ଏହି ବିଜୟ ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ସେହିପରି ଯେଉଁମାନେ ବେସରକାରୀ ସଂସ୍ଥା କିମ୍ବା କୌଣସି କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଏକ ଗୌରବର ଦିନ। ଆପଣଙ୍କର ପରିଶ୍ରମ ଏବଂ କାର୍ଯ୍ୟଦକ୍ଷତା ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବ, ଯାହା ଫଳରେ ଆପଣଙ୍କୁ ପ୍ରଶଂସା ସହିତ ଉପଯୁକ୍ତ ପୁରସ୍କାର ବା ସମ୍ମାନ ମଧ୍ୟ ମିଳିପାରେ। ତେବେ ଏହି ସଫଳତା ଏବଂ ଆଗମନ ମଧ୍ୟରେ ଆପଣଙ୍କୁ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆଜି ନିଜର ଅର୍ଥକୁ ଅତି ବିଜ୍ଞତା ଏବଂ ଯୋଜନାବଦ୍ଧ ଭାବରେ ବ୍ୟୟ କରନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜର ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ନିଜର ଆର୍ଥିକ ସ୍ଥିତିକୁ ସନ୍ତୁଳିତ ରଖିବେ, ତେବେ ଭବିଷ୍ୟତରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ତେଣୁ ସଚ୍ଚୋଟତା ଏବଂ ଧୈର୍ଯ୍ୟର ସହ ଆଗକୁ ବଢ଼ନ୍ତୁ। କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ଆମେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ କର୍ମକ୍ଷେତ୍ର ଏବଂ ଶିକ୍ଷା ସମ୍ପର୍କରେ ଆଲୋଚନା କରିବା। ଆଜି କର୍ମକ୍ଷେତ୍ରରେ ନିଜକୁ ଯେକୌଣସି ପ୍ରକାରର ଯୁକ୍ତିତର୍କ କିମ୍ବା ବିବାଦ ଠାରୁ ସମ୍ପୂର୍ଣ୍ଣ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ସମସ୍ତ ଧ୍ୟାନ ଏବଂ ଏକାଗ୍ରତା କେବଳ ନିଜ କାମ ଉପରେ ହିଁ ରହିବା ଉଚିତ। ଯଦି ଆପଣ ଦୀର୍ଘ ଦିନ ଧରି ନିଜର ଦରମା ବୃଦ୍ଧି କିମ୍ବା ପଦୋନ୍ନତି ବିଷୟରେ ନିଜ ଉପରିସ୍ଥ ଅଧିକାରୀ କିମ୍ବା ପରିଚାଳକଙ୍କ ସହ କଥା ହେବାକୁ ଚାହୁଁଥିଲେ, ତେବେ ଆଜିର ଦିନଟି ଆପଣଙ୍କୁ ସବୁଜ ସଂକେତ ଦେଉଛି। ନିଜର ପକ୍ଷ ରଖିବା ସମୟରେ ଦୃଢ଼ ରୁହନ୍ତୁ, କିନ୍ତୁ ଆପଣଙ୍କ ବ୍ୟବହାରରେ ନମ୍ରତା ବଜାୟ ରଖନ୍ତୁ। ଯଦି ପରିସ୍ଥିତି କୌଣସି କାରଣରୁ ବିଗିଡ଼ିଯାଏ, ତେବେ ନିଜର କୂଟନୈତିକ କୌଶଳ ବ୍ୟବହାର କରି ତାହାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଅନ୍ୟପକ୍ଷରେ କର୍କଟ ରାଶିର ଛାତ୍ରଛାତ୍ରୀମାନେ ଆଜି ନିଜ ପାଠପଢ଼ାର ସମୟ ସୀମା ଅପେକ୍ଷା ଶିକ୍ଷାର ଗୁଣବତ୍ତା ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଆପଣ କେତେ ଘଣ୍ଟା ପଢୁଛନ୍ତି ତା ଅପେକ୍ଷା ସେହି ସମୟ ମଧ୍ୟରେ ଆପଣ କେତେ ନୂଆ କଥା ଶିଖୁଛନ୍ତି ଏବଂ ତାହାକୁ କେତେ ଭଲ ଭାବରେ ବୁଝୁଛନ୍ତି, ତାହା ଅଧିକ ଜରୁରୀ। ଏହି ସଠିକ ପଦ୍ଧତି ଆପଣଙ୍କୁ ପରୀକ୍ଷାରେ ଉତ୍ତମ ସଫଳତା ଆଣିଦେବ। ନିଜ ଲକ୍ଷ୍ୟ ପ୍ରତି ସଚେତନ ରୁହନ୍ତୁ ଏବଂ ପରିଶ୍ରମ ଜାରି ରଖନ୍ତୁ। ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ପ୍ରୟାସ ସଫଳ ହେବ। ଜୟ ଜଗନ୍ନାଥ।